ଆମେ ଯାଉଛୁ ମାମୁଁ ଘର ସେଠି ଦେଖିବୁ ଆମେ ଦୋଳ ମେଲଣ ଆପଣ ବି ଯାଆନ୍ତୁ ସେଠି ଦୋଳ ଭାତ ଖାଇବେ ଆମେ ଏବେ ମାମୁଁ ଘରକୁ ଯାଉଛୁ କିନ୍ତୁ ମାମୁଁ ଘର ସମସ୍ତଙ୍କୁ ଫୋନ୍ କରିକି ଆମେ କହିଦେଇଛୁ ଆମେ ଆଜି ଯାଉନୁ ବୋଲି ସେଠିକି ଗଲା ପରେ ଆପଣଙ୍କର ସମସ୍ତଙ୍କ ରିଆକ୍ସନଟା ଖାଲି ଦେଖିବାର ବାକି ଅଛି ବ୍ୟାଗ ଦେଖ Ilu palu. କହୁଛି ମୁଁ କହିଲି ସେ ମଜା କରିଥିବେ ନନାଙ୍କୁ କହିଲି ମୁଁ କହିଲି ମଜା ଟିକେ କରିଥିବେ ନା ନାଇଁ ସେମାନେ କଣ ରୋଷେଇ କଲ ଦିଅ ଖାଇଦିଏ ଆଳୁ ଦିଅ ଆଜି କଣ କଣ ଆଜି ତାହେଲେ ହେଲା ବହି ଆଉ এইটা নে তুমি হচ্ছে সেইটা নে ମୋ ମଜାଟା କେମିତି ଲାଗିଲା ତତେ ଆଇଲେଣି ଘରେ ଆଶ୍ଚର୍ଯ୍ୟ କେହି ନା ସେଠି ଲିପୁ ଆମ ଅଛି ଆଉନୁ ନା ସେଠି ମନେ ଅଛି ଆର ବର୍ଷ ଆମେ କେମିତି ଭିଡିଓ ସବୁ ବନେଇଥିଲେ ଫଟୋ ଉଠା ମୁଁ ଅଛି साझा इतिहास का प्रतिबिंब है। ये वही दिन है जब महात्मा गांधी ने हाँ ଫ୍ୟାମିଲି ସହିତ ଦୋଳ ଯାତ୍ରା ଆମେ ଏନ୍ଜୟ କରୁଛୁ ଲାଇଟ୍ କେବଳ ଲାଇଟ୍ ରେ ଏନ୍ଜୟ କରୁଛୁ ହାଇ ବାବା ଆଉ ଠାକୁର ଗଲେ ରାସ୍ତାରେ ଯିଏ ଯାଉଛନ୍ତି କୁଣ୍ଡ କିନା नहीं रख जा दे सब लोग
ମୋର ଖାଲି ଆସୁ ଯୋଗ କର କିଛି ଦରକାର ଏଗୁଡାକୁ ଖାଇବାକୁ ମିଳୁନି ଏଠି କେତେଟା ବାଜିଲାଣି ଦେଖ 12ଟା ବାଜିବ ଏଠି ବସିକି ଏମାନେ ବସିଛନ୍ତି ଏ ଛୁଆଟି ଜେଜେ କାମରେ ଯିଏ ବ୍ୟସ୍ତ ଆମେ ଫଟୋ ଉଠେଇବା ପତ୍ର ପକେଇବି ଗୁଣ୍ଡୁଲି ପତ୍ର ପକେଇବା ଆଉ ଖାଇବୁ ବସଛୁ ଖାଇ ମାଇଲାଣି ଆକୁ ପ୍ରବଳ ନିଦ